ପିଛା କର ଓ ପିଛା କର ରେ ତାର ଦିଆ ଯିବ ଏହି ବାର ଏହି ବାର ଇନ୍ଦ୍ରଜିତ ତାହାରିକୁ ମଧ୍ୟ ଦେବ ନାହିଁ କ୍ଷମା ସ୍ତବ୍ଧ ହୁଅ ବହୁ ମୂର୍ଖ ଅସଭ୍ୟ ନାର୍ଯ୍ୟ ବର୍ବର ଏଇ ଜଟିଓ ଏ ମୂର୍ଖ ଓ ଫଣି ଆସିଛ ରଣାଙ୍ଗନେ ବିନାଶ କରିବ ଇନ୍ଦ୍ରଜୟୀ ଇନ୍ଦ୍ରଜିତକୁ ରେ ଫେରି ଯା ସତେ ଫେରି ଯା ଜନନୀ କକ୍ଷକୁ ନଚେତ ମୃତ୍ୟୁ ଦଣ୍ଡ ଭୋଗିବୁ ପାଷଣ୍ଡ ମୃତ୍ୟୁ ଦଣ୍ଡ ଆରେ ଦୁଃଖ ଛାଡି ଯାଅ ତୁ ବାହୁଡ଼ିରେ ବୃଥା ଛାଡ଼ୁ ଅଛୁ ଗଭର ମଡ଼ି ଛାଡ଼ି ଆସିଛୁ ଦୌଡ଼ି ନେବରେ କାଳ ଘୋଷାଡ଼ିରେ ବିଷ ମଡ଼ି ଛାଡ଼ି ଆସିଛୁ ଦୌଡ଼ି ନେବରେ କାଳ ଘୋଷାଡ଼ିରେ ଖେଳରେ ଚଳି
ବ୍ରାହ୍ମଣ ଯଦି ଅଛି ବାହୁରେ ବିକ୍ରମ ଉଠାଓ ଅସ୍ତ୍ର ହେଇଯାଉ ଶକ୍ତିର ଅଛି ମୋ ପ୍ରସ୍ତୁତ ଉଠାଓ ସଙ୍ଗେ ଯୁଦ୍ଧ କରି ଦେବ ହୋତି ବଳା ମାୟା ଯୁଦ୍ଧରେ ଉଡ଼ାଏ ବିଜୟର ବାଣ ସର କୁମାରୀ ଛେଦ ମାୟା ତାର ନିଚ ରଥକୁ ଆକାଶେ ଛପାଇଛି ଏଇ ଦେଖନ୍ତୁ ପ୍ରଭୁ ଆକାଶ ମାର୍ଗରେ ରଥ ରଖି ଇନ୍ଦ୍ରଜିତ ମର୍କଟ ବାହିନୀ କରୁଛି ବିନାଶ ଚାଲନ୍ତୁ ପ୍ରଭୁ ତାହାର ପାହାକୁ ଯିବା ନିଶ୍ଚୟ ଏକାଶୟ ବାଧିବି ମୁଁ ମୋର ଖଇନ୍ଦ୍ରଜିତ ଚାଲନ୍ତୁ ଭାଇ ଚାଲନ୍ତୁ ଭାଇ ସମାନ ମୂର୍ଖ ସଥା ଧାରି ବିନାଶ କରିବେ ଅପେକ୍ଷା କର ମୂର୍ଖ ଛୋଟା ଧରି ମୁଁ ତୁମର ଅବସ୍ଥା କରୁଛି ଦେଖିବି ବ୍ୟାସ ସର କରି ଲକ୍ଷ ନାସିବି ଶ୍ରୀରାମ ଲକ୍ଷ୍ମଣ ବେଶୀ ବ୍ୟାସ ସର କରି ଲକ୍ଷ ନାସିବି ଶ୍ରୀରାମ ଶତ୍ରୁକୁ କର ବନ୍ଧନ ଦିଅ ବିଶାଖ
بشاكه تطور ورصدك وقراني هدى ترجمة
ଭଗବତୀ ସୁଗ୍ରୀବ ଦେଖୁ ଦେଖୁ ଏ କଣ ଘଟିଗଲା ପ୍ରଭୁଙ୍କୁ ଆମର କି କରିବା ଲଙ୍କପତି କି କରିବା କିଛି ବୁଦ୍ଧି ବାଟ ନ ଦିଶାଇ ମତେ କି କରିବା କି କ ସତେ କଣ
ସତେ କଣ ଆମ ଦୁଇ ଭାଇଙ୍କର ଆଜି ଚାଲିଯିବ ପ୍ରାଣ, ସତେ କଣ ରାବଣ ପାଶ୍ୱରୁ ଉଦ୍ଧାର କରି ନ ପାରିବି ପ୍ରାଣ ପ୍ରିୟା ଜାନକୀକୁ, କଣ କରିବି ସଖା ନଦୀ ସହି ମୋତେ ବୁଦ୍ଧି ବାଟ କିଛି ହେଲେ ସଖା ପ୍ରଭୁ ଫେରି ଯାଅ, ଫେରି ଯାଅ ତୁମେ ସେଇ ଅସୁଧା କଟକେ, ବାରତା କହି ବୁଝାଇ ମାରୁତି ଭରତ ପାଶ୍ୱରେ, ଫେରି ଯାଅ ଫେରି ଯାଅ ମାରୁତି ଫେରି ଯାଅ। ମିତ୍ର ଆସ ଆସ ମୋର ପାଶେ ମିତ୍ର, ଆଜି ଆମେ ନାଶ ଯିବୁ, କେହି ଆମକୁ ନ କରି ପାରିବେ ରକ୍ଷା ମିତ୍ର, ଫେରି ଯାଅ। Thank you.
ترجمة
आश्रा करी सर्वस्व दे छाड़ी प्रभु पाद पद में आश्रा करी सर्वस्व दे छाड़ी ବିନତାଙ୍କ ସୁତ ପକ୍ଷୀରାଜ ବରୁଣ ସେ ନିଶ୍ଚୟ ଆମକୁ କରିବେ ସାହାଯ୍ୟ ସଖା ସେ ନିଶ୍ଚୟ ଆମକୁ କରିବେ ସାହାଯ୍ୟ ହେ ବିନତାଙ୍କ ସୁତ ପକ୍ଷୀରାଜ ବରୁଣ ବିପଦରେ ପଡ଼ିଛନ୍ତି ଶ୍ରୀରାମ ଲକ୍ଷ୍ମଣ ଆସିବାରେ ଆସିବାରେ ଆମକୁ କରନ୍ତୁ ଉଦ୍ଧାର ପକ୍ଷୀରାଜ ଆସିବାରେ ଆମକୁ କରନ୍ତୁ ଉଦ୍ଧାର ପକ୍ଷୀରାଜ ପକ୍ଷୀରାଜ ଆସା
Thank you.
ترجمة
Oh,
नित्य कर्म सारी सर्वे करी फलासन आगामी संग्राम पाई करिबा विचार आस आस सखा आस जय प्रभु श्री रामचंद्र जय प्रभु श्री रामचंद्र जय प्रभु श्री रामचंद्र जय श्री राम जय श्री राम जय सीताराम।